ବିଧାନସଭା ଏଇଥିପାଇଁ ହେଇଛି ଏବଂ ଏଇଥିପାଇଁ ଚାଲେ ଯେ ଓଡ଼ିଶାର ଏବଂ ଓଡ଼ିଶାର ଜନସାଧାରଣଙ୍କର ଉନ୍ନତି ପାଇଁ ଏବଂ ସବୁ କଥାକୁ ଏଇଠି ଆଲୋଚନା କରିବା ପାଇଁ, କାହିଁକିନା ବିଧାନସଭାରେ ହିଁ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ ହୁଏ। ବିଧାନସଭାରେ ବଜେଟ୍ ପାସ୍ ହୁଏ, ବିଧାନସଭାରେ ଆଇନ ତିଆରି ହୁଏ, ବିଧାନସଭାରେ ଓଡ଼ିଶାର ଯେତେ ସମସ୍ୟା ତାକୁ ଆଲୋଚନା କରାଯାଏ। କିନ୍ତୁ ବିଧାନସଭାରେ ଯଦି ଏସବୁ କଥା ନ ହେବ ତାହେଲେ କେଉଁଠି ହେବ? ବିଧାନସଭା ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର, ନିଷ୍ପତ୍ତି ନେବାର ଏବଂ ସମସ୍ୟା ସମାଧାନ କରିବାର ଏବଂ ଓଡ଼ିଶାକୁ ଆଗକୁ ବଢ଼େଇବାର। ଯଦି ସେ କଥା ନ ହୋଇପାରିବ ବିଧାନସଭାରେ, ତାହେଲେ ସେ ବିଧାନସଭାର ମାନେ କ'ଣ ଅଛି? ବିଧାନସଭା ନିର୍ବାଚିତ ପ୍ରତିନିଧିଙ୍କର ମାନେ କ'ଣ ଅଛି? ଏ ପ୍ରଶ୍ନ କେବଳ ମୁଁ ପଚାରୁନି, ଯେତେ ସବୁ ଚିନ୍ତାଶୀଳ ବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ଆପଣମାନେ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଏ ପ୍ରଶ୍ନ ରଖୁଛନ୍ତି, ରଖିବା ଉଚିତ। ବିଧାନସଭାରେ ହୁଏ କ'ଣ? ଏ ପ୍ରଶ୍ନକୁ ତର୍ଜମା କରନ୍ତୁ ଏବଂ ଉତ୍ତର ଖୋଜନ୍ତୁ, ତାହେଲେ ସବୁ ଠିକ୍ ଚାଲିବ। ବିଧାନସଭା ଚଲେଇବାର ଦାୟିତ୍ୱ ସମସ୍ତଙ୍କର, ବିଶେଷ କରି ବଡ଼ ଭୂମିକା ନିଭାଇବାର ଦାୟିତ୍ୱ ହେଉଛି ସରକାରୀ ଦଳର। ଏବଂ ସରକାରୀ କଳ ଆଉ ଦଳ ଯଦି ଚାହିଁବେ ଯେ ବିଧାନସଭା ନ ଚାଲୁ, ଆମେ ଖୁସିରେ ରହିବୁ, କୌଣସି ପ୍ରଶ୍ନ ବା କୌଣସି ଆଲୋଚନା ହେବ ନାହିଁ ବା ଉତ୍ତର ଦେବୁ ନାହିଁ, ତାହେଲେ ସେମାନେ ବେଶୀ ଦାୟୀ ହେବେ। ତାପରେ ବିରୋଧୀ ଦଳ ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ ଅଛି ବିଧାନସଭା କେମିତି ଚାଲିବ ଆଲୋଚନାରେ ଭାଗ ନେବୁ। ଯଦି ସରକାରୀ ଦଳର ଇଚ୍ଛା ନଥିବ, ବିରୋଧୀ ଦଳର କଥାକୁ ନ ଶୁଣିବେ, ତାହେଲେ ଅଚଳାବସ୍ଥା ହେଇଯାଉଛି। ତେଣୁ ଦାୟୀ କିଏ ସେଟା ସମସ୍ତେ ଜାଣିଛନ୍ତି। ଏଭଳି ଅନ୍ତତଃ ଭାବରେ ଆଗକୁ ନ ଘଟୁ, ସେଇଥିପାଇଁ ଜନସାଧାରଣ ଚାପ ପକାନ୍ତୁ ସମସ୍ତଙ୍କ ଉପରେ। ବିଶେଷ କରି ସରକାର ଟିକେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ବିରୋଧୀ ଦଳ ଭାଗ ନେବାକୁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ଯେତେବେଳେ ସ୍କୋପ୍ ମିଳିଲା ସେତେବେଳେ ଆମେ ସ୍କୋର କରିଛୁ। ଯେତେବେଳେ GST ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା କହିଲେ, ଆପଣ ଦେଖିବେ ଆମେ ସେଦିନ କହିଛୁ GST କ'ଣ।